ଆସନ୍ତୁ ଆଜି ଆମେ ଜାଣିବା ପ୍ରଭୁ ଶ୍ରୀରାମଙ୍କର ଜନ୍ମ ରହସ୍ୟର କଥା ଏବଂ ପ୍ରଭୁ ଶ୍ରୀରାମଙ୍କର ନାମ ଆଗରେ ଚନ୍ଦ୍ର କାହିଁକି ଲାଗିଛି, ଯାହାଙ୍କୁ ଆମେ ରାମଚନ୍ଦ୍ର ବୋଲି କାହିଁକି କହିଥାଉ। ଆସନ୍ତୁ ଏହି ସମସ୍ତ କଥା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ରାଜା ଦଶରଥଙ୍କର ପୁତ୍ର ସନ୍ତାନ ନଥିଲା। ରାଜା ପୁତ୍ରପ୍ରାପ୍ତି ନିମନ୍ତେ ଏକ ପୁତ୍ରେଷ୍ଟି ଯଜ୍ଞ କଲେ। ଋଷିମାନେ ଯଜ୍ଞ ସାଡ଼ି ଯଜ୍ଞ କୁଣ୍ଡରେ ଯେଉଁ ଚରୁଅନ୍ନ ତିଆରି କଲେ, ସେହି ଚରୁଅନ୍ନକୁ ତିନି ରାଣୀଙ୍କୁ ବାଣ୍ଟି ଖାଇବା ପାଇଁ କହିଲେ। କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ରାଣୀଙ୍କୁ ଦଶରଥ ତିନି ଭାଗ କରି ଚରୁଅନ୍ନ ଦେଲେ। ଏହି ସମୟରେ ଗୋଟିଏ ଚିଲ ଆସି ସୁମିତ୍ରାଙ୍କ ହାତରୁ ଚରୁଅନ୍ନ ନେଇଗଲେ। ଆଉ ଦୁଇ ରାଣୀ ଭାବିଲେ ଆମେ ପୁତ୍ରବର୍ତ୍ତୀ ହେବା, ସୁମିତ୍ରା ଅପୁତ୍ରିକ ରହିବ, ତେଣୁ ତାଙ୍କ ଚରୁଅନ୍ନରୁ ଅଧା ଅଧା ସୁମିତ୍ରାଙ୍କୁ ଦେଲେ। କୌଶଲ୍ୟାଙ୍କ ଗର୍ଭରୁ ରାମ, କୈକେୟୀଙ୍କ ଗର୍ଭରୁ ଭରତ ଓ ସୁମିତ୍ରାଙ୍କ ଗର୍ଭରୁ ଦୁଇ ପିଲା, ଯେହେତୁ ସିଏ ଦୁଇ ଜଣଙ୍କ ଠାରୁ ଚରୁଅନ୍ନ ଖାଇଛନ୍ତି, ଜଣଙ୍କର ନାମ ଲକ୍ଷ୍ମଣ ଏବଂ ଆଉ ଜଣଙ୍କର ନାମ ଶତ୍ରୁଘ୍ନ ରୂପରେ ଜନ୍ମ ନେଲେ। ପ୍ରଭୁ ଶ୍ରୀରାମ ଚୈତ୍ର ଶୁକ୍ଳ ନବମୀ ତିଥି ମଙ୍ଗଳବାରରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ହନୁମାନଙ୍କର ପ୍ରିୟ ମଙ୍ଗଳବାର। ପ୍ରଭୁ ଜନ୍ମ ନେଲେ ଦିନ ବାରଟା ସମୟରେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ଜନ୍ମ ନେଇଥିଲେ ଆମ ପ୍ରଭୁ। ଏହା ଦେଖି କୌଶଲ୍ୟା କହିଲେ, ବାପା ତୁମର ଏ ରୂପ ଦେଖିଲେ ଅନ୍ୟମାନେ ମନରେ ଅନେକ କିଛି ଭାବିବେ, ତେଣୁ ତୁମେ ବାଳକ ରୂପ ନେଇକି ଆସ ଏବଂ ଦୁଇ ହସ୍ତ ରଖି ଅନ୍ୟ ଦୁଇ ହସ୍ତକୁ ଅଦୃଶ୍ୟ କରିଦିଅ। ରାମ ବସ୍ତ୍ର ପିନ୍ଧି ଜନ୍ମ ନେଇଥିଲେ ଏବଂ ମାତା କହିଲେ, ବସ୍ତ୍ରକୁ ମଧ୍ୟ ତୁମେ ପ୍ରତ୍ୟାହାର କରିଦିଅ। ରାମ ତାହା ହିଁ କଲେ ଏବଂ ତାପରେ ଘରର ଦ୍ୱାର ଖୋଲା ହୋଇଥିଲା। ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ସ୍ୱର୍ଗରୁ ଦେବତାମାନେ ମଧ୍ୟ ଆସିଥିଲେ ଏବଂ ଭଗବାନ ଶିବ ବାବାଜୀ ରୂପରେ ଆସିଲେ, କିନ୍ତୁ ତାଙ୍କ ଡମ୍ବରୁ ବାଜିଲା ନାହିଁ। ରାମ ଶିବଙ୍କୁ ଦେଖି ହସିଲେ, ତାପରେ ରାମଙ୍କ କଥାରେ ଡମ୍ବରୁ ବାଜିଲା। ଯେହେତୁ ପ୍ରଭୁ ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଜନ୍ମ ନେଇଥିଲେ, ସୂର୍ଯ୍ୟ ମଧ୍ୟ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ଚନ୍ଦ୍ରମା ମନେ ମନେ ବହୁତ ଦୁଃଖ କଲେ। କାହିଁକିନା ରାମ ଜାଣିପାରିଲେ ଚନ୍ଦ୍ରମାଙ୍କ ମନ ଦୁଃଖିତ ଅଛି ଏବଂ ସେ କାହିଁକି ମନ ଦୁଃଖ କରିଛନ୍ତି ବୋଲି ଚନ୍ଦ୍ରମାଙ୍କୁ ପଚାରିଲେ। ଚନ୍ଦ୍ର କହିଲେ, ସୂର୍ଯ୍ୟ ମଝି ଆକାଶରେ ରହିଲେ, ମୋତେ ବାଟ ଛାଡ଼ିଲେ ନାହିଁ, ମୁଁ ଆପଣଙ୍କୁ ଦର୍ଶନ କରିପାରିଲିନି। ରାମ କହିଲେ, ତୁମେ ମନ ଦୁଃଖ କର ନା, ମୋ ନାମ ସହିତ ତୁମ ନାମ ଯୋଡ଼ା ହେବ, ମୋତେ ସମସ୍ତେ ରାମଚନ୍ଦ୍ର ବୋଲି ଡାକିବେ। ତଥାପି ଚନ୍ଦ୍ର ଖୁସି ହେଲେ ନାହିଁ। ପୁଣି ରାମ କହିଲେ, ତୁମେ ଅପେକ୍ଷା କର, ମୁଁ ଦ୍ୱାପର ଯୁଗରେ ଚନ୍ଦ୍ରବଂଶରେ ରାତି ବାରଟାରେ ଜନ୍ମ ନେବି, ତୁମେ ମଧ୍ୟ ସୂର୍ଯ୍ୟଙ୍କୁ ବାଟ ଛାଡ଼ିବ ନାହିଁ। ଏହା ଶୁଣି ଚନ୍ଦ୍ରମା ଖୁସି ହୋଇଗଲେ। ତେଣୁ ଶ୍ରୀରାମ ସୂର୍ଯ୍ୟବଂଶରେ ଜନ୍ମ ହୋଇଥିଲେ ମଧ୍ୟ ଚନ୍ଦ୍ରକୁ ଖୁସି କରିବା ପାଇଁ ତାଙ୍କ ନାମ ସହିତ ଚନ୍ଦ୍ରଙ୍କ ନାମ ଯୋଡ଼ି ରଖିଥିଲେ, ସେଥିପାଇଁ ଆମେ ତାଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ର ବୋଲି ଡାକିଥାଉ। ତାହେଲେ ଆପଣ ସମସ୍ତେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।